ॐ तव कथामृतं तप्तजीवनं कविभिरीडितं कल्मषापहं श्रवणमङ्गलं श्रीमदाततं भुवि गिणन्ति ये भुरिदा जनः श्री श्रीरामकृष्णकथामृतप्रसङ्गचतुर्थखण्ड पृष्ठ षयछयासि अर्जुनं कु भगवान् श्रीकृष्ण कौशन्ति यदा ते महाकलिलं तरिष्यति तदा गन्तासि निद्वेदं স্রতব্যস যেতেবেলে তোমার বুদ্ধি নির্মহ সেত শ্রোতব্য ও শ্রুত উভয় বিষয় তুম পাখরে নিষ্ফল নিরর্থক হেব। বর্তমান নিজক অকর্ বোধ করে নপারি তুমি মনে করুছ মু কর্ম করি কিংবা করি না এই সিদ্ধান্তরে আসবার তুমি কি কর্তৃত্ব বুদ্ধিকে বিসর্জন নকলে কে ভক্ত বা জ্ঞানী হয়েপারে না মনে রক্ষ্ম অথবা জ্ঞান যে মার্গরে হে মানে অকর্ এই বুদ্ধি আমরা আসবা দরকার তাহা আসলে আমি মানে কর্মঠার নিবৃত হয়ে পড়ু গীতার যেপরি কস্বাৎ রতিরে ব্যাৎ আত্মতৃপ্তানবহ আত্মব চুষ্ট তস্য কার্য বিদ্যতে যমারে হি আনন্দিত যমার হি তৃপ্ত এবং কেবল আত্মুষ্ট থাকে তাঁকর কনসি কর্তব্য না ভগবান অর্জুন আহরি কমে পার্থী কর্তব্যং ত্রিশু লোক শুকিঞ্চন নানবাপ্তম অবাপ্তব্যং এব চকর্মণী এই ত্রিলোকমধ্যরে মর কোণী কর্তব্য না এবং মর অপ্রাপ্ত। ବା ପ୍ରାପ୍ତବ୍ୟ ମଧ୍ୟ କିଛି ବି ନାହିଁ ତାହା ସତ୍ତ୍ୱେ ମୁଁ ସର୍ବଦା କର୍ମାନୁଷ୍ଠାନରେ ବ୍ୟାପୃତ ଅଛି ମୋର ପ୍ରାପ୍ୟ କିଛି ନାହିଁ କିମ୍ବା ଏପରି କିଛି ନାହିଁ ଯାହା ମୋତେ ପାଇବାକୁ ହେବ ତଥାପି ମୁଁ କର୍ମ କରୁଛି ଜଗତର କଲ୍ୟାଣ କରିବା ପାଇଁ ତାହା ମଧ୍ୟ ମୋତେ ଚେଷ୍ଟା କରି କରିବା ପାଇଁ ହୁଏ ନାହିଁ ସ୍ୱଭାବ ତ ହୁଏ ଜ୍ଞାନୀଙ୍କର ଏବଂ ଭକ୍ତଙ୍କର ଏହା ସ୍ୱଭାବବଶତ କର୍ମ ହୋଇଯାଏ ଏବଂ ତାହା ଦ୍ଵାରା ଜଗତର କଲ୍ୟାଣ ହୁଏ କିନ୍ତୁ ସେହି ଆକାଂକ୍ଷା ନେଇ କର୍ମ କରିବାକୁ ଗଲେ ସେହି କର୍ମଚକ୍ରର ବନ୍ଧନରେ ପଡ଼ିବାକୁ ହେବ ଠାକୁର କହୁଛନ୍ତି ଶୁଭ କର୍ମ ବୈଧଭକ୍ତି ଅଥବା ଆନୁଷ୍ଠାନିକ ଧର୍ମ ଈଶ୍ୱରଙ୍କ ମାର୍ଗରେ ଯିବା ପାଇଁ ଗୋଟିଏ ସମୟରେ ଆମମାନଙ୍କର କିଛିଟା ସାହାଯ୍ୟ ଅବଶ୍ୟ କରେ କିନ୍ତୁ ତାହାର ପରପାରିକୁ ଯିବାକୁ ହେବ ଛାତକୁ ଯିବାକୁ ହେଲେ ସିଡ଼ି ଦେଇ ଉଠିଯିବାକୁ ହୁଏ চিডি ৰৰ গোটেই পাহজৰে অটকি ৰে ছাত পহঁচি পাৰিব নাহিপৰি কৰ্ম শুভ হেলেম সটকি ৰহিলে কৰ্মত্যাগৰে পহঁচি পাৰিব নাহি এতিপ্ঞ প্ৰথমে শুভ কৰ্ম দ্বাৰা অশুভ কৰ্মক ত্যাগ কৰিবক তাৰ কওঁ শুভ কৰ্মক্গা হ'ব অৰ্থাৎ যে অভিমান দ্বাৰা আমি মানে শুভকৰ্ম কৰোঁ সেই অভিমানক ତ୍ୟାଗ କରିବାକୁ କହୁଛନ୍ତି କେବଳ ସେତେବେଳେ ହିଁ କୁହାଯାଏ ଯେ ଯେପରି କରାଅ ସେପରି କରେ ଯେପରି କୁହାଅ ସେପରି କୁହେ ତାପରେ ଆଉ ଗୋଟିଏ କଥା କହିଲେ ମନୁଷ୍ୟ ଗୁରୁ ହୋଇପାରେ ନାହିଁ ଈଶ୍ୱରଙ୍କ ଇଚ୍ଛାରେ ହିଁ ସବୁ ହେଉଛି ଏହା ଈଶାନଙ୍କୁ ଲକ୍ଷ୍ୟ କରି କହୁଛନ୍ତି ତୁମେ ମନେ କରୁଛ ଅନ୍ୟକୁ ଶିଖାଇବ ଲୋକ ଶିକ୍ଷା ଦେବ କିନ୍ତୁ ଯେତେବେଳେ ଈଶ୍ୱରଙ୍କ ଇଚ୍ଛାରେ ହିଁ ସବୁ ହେଉଛି ଏହି ବୁଦ୍ଧି ଆସେ ସେତେବେଳେ ମୁଁ ଶିକ୍ଷା ଦେବି ଏହି କର୍ତ୍ତୃତ୍ୱବୋଧ ରହେ ନାହିଁ ଠାକୁର ଅନ୍ୟ ଜାଗାରେ କହିଛନ୍ତି ଯେ ଦେଖୁଛି ସେ ହିଁ ସବୁ ହୋଇଛନ୍ତି ସେଥିପାଇଁ କାହାକୁ କହିବି କ'ଣ କହିବି ତାପରେ କହୁଛନ୍ତି ମହାପାତକ ଅନେକ ଦିନର ପାତକ ଅନେକ ଦିନର ଅଜ୍ଞାନ ଈଶ୍ୱରଙ୍କ କୃପା ହେଲେ କ୍ଷଣକରେ ଚାଲିଯାଏ ତାଙ୍କ କୃପା ହେଲେ ମନୁଷ୍ୟ ମୁହୂର୍ତ୍ତ କରେ ଶୁଦ୍ଧ ପବିତ୍ର ହୋଇଯାଏ ହଜାରେ ବର୍ଷର ଅନ୍ଧକାର ଘର ଭିତରେ ଯଦି ହଠାତ୍ ଆଲୁଅ ଆସେ ତାହେଲେ ସେହି ହଜାର ବର୍ଷର ଅନ୍ଧକାର କ'ଣ ଟିକିଏ ଟିକିଏ କରିଯାଏ ନା ଗୋଟିଏ କ୍ଷଣରେ ଚାଲିଯାଏ ଅବଶ୍ୟ ଆଲୋକ ଦେଖିବା ମାତ୍ରେ ହିଁ ସମସ୍ତ ଅନ୍ଧକାର ପଳାଇଯାଏ ଏହି କଥାର ମଧ୍ୟ ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ନିଜକୁ ଅକର୍ତ୍ତା ବୋଲି ବୁଝିପାରିଲେ ତାହାର ଜ୍ଞାନ ହୁଏ ସେତେବେଳେ ତା'ର ଯେ ଅଜ୍ଞାନ ଥିଲା ତାହା କ'ଣ ଅଳ୍ପ ଅଳ୍ପ କରି ଦୂର ହୁଏ ତାହା ନୁହେଁ ଗୋଟିଏ ମୁହୂର୍ତ୍ତରେ ସେ ବୁଝିପାରେ ଯେ ସେ ସମ୍ପୂର୍ଣ୍ଣ ଅକର୍ତ୍ତା ମନୁଷ୍ୟ କ'ଣ କରିବ ମନୁଷ୍ୟ ଅନେକ କଥା କହିପାରେ କିନ୍ତୁ ଶେଷରେ ସବୁ କିଛି ଈଶ୍ୱରଙ୍କ ହାତରେ ରହିଛି ଅକିଲ କୁହେ ମୁଁ ଯାହା କହିବାର କଥା ସବୁ କହିଛି ବର୍ତ୍ତମାନ ହାକିମଙ୍କ ହାତରେ ଏହା ଆଉ ଗୋଟିଏ କଥା ଅନେକ ସମୟରେ ଶୁଭ କର୍ମର ପ୍ରୟାସ ସଫଳ ବା ସାର୍ଥକ ହୁଏ ନାହିଁ ସେତେବେଳେ ମନୁଷ୍ୟ କହେ ଏତେ କଲି କିଛି ହିଁ ହେଲା ନାହିଁ ମନରେ ଅବସାଦ ଆସେ କିନ୍ତୁ ଯେଉଁ ମଣିଷ ସବୁକିଛି ଈଶ୍ୱରଙ୍କ ଇଚ୍ଛାରେ ହେଉଛି ବୋଲି ଜାଣି କର୍ମ କରେ ତାହାର ଆଉ ଅବସାଦର କାରଣ ରହେ ନାହିଁ ଈଶ୍ୱରଙ୍କ ଇଚ୍ଛା ବ୍ୟତୀତ ମନୁଷ୍ୟ ଜଗତକୁ ବଦଳାଇ ଦେଇପାରିବ ନାହିଁ କେତେ ଚେଷ୍ଟା କେତେ ଥର ହୋଇଛି ସାର୍ଥକ ହୋଇଛି କି ଜଗତ ନିୟନ୍ତାଙ୍କର ନିୟନ୍ତ୍ରଣରେ ସମସ୍ତ ଜଗତ ଚାଲିଛି ଆମେମାନେ ତାହା ବୁଝି ନ ପାରି ଅଭିମାନବଶତଃ ଭାବୁ ଆମେମାନେ ଏହା କରିବୁ ତାହା କରିବୁ ଠାକୁର ଉପମା ଦେଇଛନ୍ତି কণ্ঠ নাচে কণ্ঠই দেখি সমস্ত মনে করতে কণ্ঠটা নাচুছি কিন্তু বাস্তবিক তাহা পছরে জনে দৌড়ি ধরি তাকু ন যাওছি বাস্তবিক কর্তা যিয়ে সেই করছেন আমি মানে মনে করু আমি মানে করুছু বলি এই কর্তৃত্ব বোধর হি মনে অশাটি আসে কাম করে আশানুরূপ ফলন পাইলে মন ভিতরে দুঃখ আসে এীতার আকাঙ্ক্ষা রহিত হয়ে কর্মকর্তা ତାହା ହିଁ କର୍ମଯୋଗ ମୁଁ ଅକର୍ତ୍ତା ଈଶ୍ୱରଙ୍କ ଇଚ୍ଛାରେ ସବୁ ହେଉଛି ଏହି ବୁଦ୍ଧି ଆଣିବାକୁ ହେବ ଏହା ହେଉଛି ଠାକୁରଙ୍କ କଥାର ଉଦ୍ଦେଶ୍ୟ ଉପନିଷଦରେ ଅଛି ଯେ ଦେବତାମାନେ ଥରେ ଅସୁରମାନଙ୍କ ଉପରେ ଜୟଲାଭ କରି ଗର୍ବିତ ହୋଇ ଭାବିଲେ ଯେ ଅସ୍ମାକମ୍ ଏ ବୟଂ ବିଜୟ ଅହ ଅସ୍ମାକମ୍ ଏ ବୟଂ ମହିମେତି ଏହା ଆମମାନଙ୍କର ବିଜୟ ଆମମାନଙ୍କର ମହିମା ଗୌରବ যক্ষরূপক ব্রহ্ম সে বুঝাই দে যে তাহা ব্রহ্মকর হি বিজয় আমি মধ্যে আফল হলে ভাবু এই সাফল্য আমরা পুরি ব্যর্থ হলে অবসন্ন মনে ভাবু হারিগলি কিন্তু ভগবান হি করছেন এই বুদ্ধি রখিল সফল হলে অভিভূত হবুনা নিষ্ফল হলে বিচলিত হবুনা গীতার নানা ভাবতে এই তত্ত্বটি কুহাইছি এ পরে ঠাকুরে মাষ্টর মহাশয় সঙ্গে ଧର୍ମ ଅଧର୍ମ ପ୍ରସଙ୍ଗରେ କଥା କହୁଛନ୍ତି ରାମ ପ୍ରସାଦ କହିଛନ୍ତି ମୁଁ କାଳି ବ୍ରହ୍ମ ଜାଣି ମର୍ମ ଧର୍ମାଧର୍ମ ସବୁ ଛାଡ଼ିଛି ଏଠାରେ ଅଧର୍ମ ଛାଡ଼ିବାକୁ ହେବ କୁହା ବୁଝାଯାଏ କିନ୍ତୁ ଧର୍ମକୁ ମଧ୍ୟ ଛାଡ଼ିବା ପାଇଁ କହିଛନ୍ତି କେଉଁ ଉଦ୍ଦେଶ୍ୟରେ ସେହି କଥାଟି ପରିଷ୍କାର କରିବା ପାଇଁ ଠାକୁର କହୁଛନ୍ତି ଏଠାରେ ଧର୍ମ ମାନେ ବୈଧିଧର୍ମ ଯେପରି ଦାନ କରିବାକୁ ହେବ ଶ୍ରାଦ୍ଧ କାଙ୍ଗାଳି ଭଜନ ଏହିସବୁ এই ধর্ম কু কর্মকাণ্ড কুযায় খুব কঠিন পথ নিষ্কাম কর্মকার খুব কঠিন সে ভক্তিপথ আশ্রয় করা কৌঁচা মীমাংসা শাস্ত্র ধর্ম মানে হেছি বেদবিহিত কর্ম কিন্তু ধর্ম ভিতরে পুঁ দুইটি ভাগ অবধি কর্ম আউ এক প্রকার ধর্ম অ্যাপক অর্থরে যা মনুষ্যক ক্রমশ ধর্ম অধর্ম পরপারি নিয়ে যায় বেদবিহিত কর্মকু ছাড়ি কী হব তাহার উত্তর মীমাংসা শাস্ত্র কে যে বেদরে কর্মকার অধিকারী দেখি কুহযাই অধিকারী কাহকু কহবু না বিশেষ কৌশি কর্ম দ্বারা যে ফল লাভ হুয়ে সেই ফল যকাঙ্ক্ষা কে সে হি অধিকারী যেপরি যর্গ আকাঙ্ক্ষা কে তাহা সমজ আগ বিহিত হয়েছি ସେମାନଙ୍କ ମତରେ ବେଦ ନିର୍ଦ୍ଦିଷ୍ଟ ସବୁ କର୍ମ ହିଁ ସକାମ ଏପରିକି ସନ୍ଧ୍ୟା ବନ୍ଦନାଦି ନିତ୍ୟକର୍ମ ଯାହା କଲେ କେଉଁ ଫଳଲାଭ ହେବ ବେଦରେ ତାହା ସ୍ପଷ୍ଟ କୁହାଯାଇନାହିଁ ମୀମାଂସକମାନଙ୍କ ମତରେ ତାହା ମଧ୍ୟ ସମ୍ପୂର୍ଣ୍ଣ ନିଷ୍କାମ ନୁହେଁ କାହିଁକି ନିଷ୍କାମ ନୁହେଁ ଯଦି ସେଗୁଡ଼ିକ ନ କର ତାହେଲେ ପାପ ହେବ ସତରାଂ ପାପକୁ ପରିହାର କରିବା ପାଇଁ ଯେଉଁ ଇଚ୍ଛା ତାହା ମଧ୍ୟ ଗୋଟିଏ କାମନା ବୋଲି ବୁଝିବାକୁ ହେବ ସେମାନେ କୁହନ୍ତି କର୍ମ ଦ୍ୱାରା ଯଦି କୌଣସି ଫଳ ନ ହୁଏ ତାହେଲେ କର୍ମ କରିବାର ପ୍ରଭୃତି କାହିଁକି ଆସିବ ଆମେମାନେ ଯାହାକୁ ମୋଟିଭ୍ଲେସ୍ ଆକ୍ସନ୍ କହୁ କୌଣସି ମୋଟିଭ୍ କିମ୍ବା ଉଦ୍ଦେଶ୍ୟ ନାହିଁ ଅଥଚ କର୍ମ ହେଉଛି ଏହା ଯୁକ୍ତି ବିରୋଧୀ କଥା ଉଦ୍ଦେଶ୍ୟ ଛଡ଼ା କର୍ମ ହୁଏ ନାହିଁ ଅତଏବ ମୀମାଂସକମାନଙ୍କ ସିଦ୍ଧାନ୍ତ ନିଷ୍କାମ କର୍ମ ହୁଏ ନାହିଁ ପ୍ରତ୍ୟେକ କର୍ମ ହିଁ ସକାମ ଠାକୁର କହୁଛନ୍ତି ସକାମ କର୍ମ ଖୁବ୍ କଠିନ କାରଣ କର୍ମ କରିବାକୁ ଗଲେ ହିଁ ଭଲ ଫଳ ସଙ୍ଗେ ସଙ୍ଗେ ମନ୍ଦ ଫଳ ମଧ୍ୟ ପ୍ରଚୁର ଆସିଯାଏ ସେଗୁଡ଼ିକ କ'ଣ ହେବ ମୀମାଂସକମାନେ ସେତେବେଳେ ପ୍ରାୟଶ୍ଚିତର ବିଧାନ ଦେଇଛନ୍ତି ଯେପରି କୁହାଯାଇଛି ଯେ ପୁରୁଣଂ ଭାବୁ ତତ୍ସର୍ବଙ୍ଗ ତତ୍ପ୍ରସାଦାତ୍ମହେଶ୍ୱରୀ ଯେଉଁ କର୍ମ ପୂର୍ଣ୍ଣ ହେଲା ନାହିଁ ଭଗବାନଙ୍କର ନାମ କରି ତାହା ପୂର୍ଣ୍ଣ ହେଉ କିନ୍ତୁ ଯେଉଁମାନେ କର୍ମ ସମ୍ବନ୍ଧରେ ଅଭିଜ୍ଞ ସେମାନେ କୁହନ୍ତି ଯେ ଏପରି ବିଧାନ ଦ୍ୱାରା କର୍ମର ତ୍ରୁଟିଗୁଡ଼ିକ ଖଣ୍ଡନ କରାଯାଏ ନାହିଁ ଅବଶ୍ୟ ମୀମାଂସକମାନେ ଖୁବ୍ ସାବଧାନ କରିଦେଇଛନ୍ତି ଯେ କର୍ମ କରିବାକୁ ଗଲେ ତାହାର ଯେଉଁ ବାଧାବିଘ୍ନ ଗୁଡ଼ିକ ଅଛି ସେଗୁଡ଼ିକ ପରିହାର କରି କର୍ମ କରିବାକୁ ହେବ ଯେପରି ପ୍ରତ୍ୟେକଟି ମନ୍ତ୍ର ଆବୃତ୍ତି କରିବା ସମୟରେ ଖୁବ୍ ସାବଧାନରେ ଯେଉଁଠାରେ ଯେପରି ଉଚ୍ଚାରଣ କରିବା ପ୍ରୟୋଜନ ଠିକ୍ ସେହିପରି ଭାବରେ ବ୍ୟାକରଣ ସମତ ଭାବରେ ଆବୃତ୍ତି କରିବାକୁ ହେବ ଗୋଟିଏ ଦୃଷ୍ଟାନ୍ତ ଦିଆଯାଉଛି ଦେବତାମାନେ ଅସୁରମାନଙ୍କୁ ଯୁଦ୍ଧରେ ହରାଇ ଦେଉଛନ୍ତି ସେଥିପାଇଁ ଅସୁରମାନେ ଯଜ୍ଞ କରୁଛନ୍ତି ଯିଏ ଆହୁତି ଦେଲେ ସେ କହିଲେ ଇନ୍ଦ୍ରଶତ୍ରୁ ଉତ୍ପନ୍ନ ହେଉ ଅର୍ଥାତ୍ ଯିଏ ଇନ୍ଦ୍ରଙ୍କୁ ବିନାଶ କରିବ ସେହି ବୃତ୍ରାସୁର ଉତ୍ପନ୍ନ ହେଉ କିନ୍ତୁ ଉଚ୍ଚାରଣ ସମୟରେ ଅଳ୍ପ ଦୀର୍ଘ ହୋଇଯିବାରୁ ଇନ୍ଦ୍ରର ଶତ୍ରୁ ନ ହୋଇ ତାହା ହୋଇଗଲା ଇନ୍ଦ୍ର ଯାହାର ଶତ୍ରୁ ମାନେ ଯାହାକୁ ଇନ୍ଦ୍ର ବିନାଶ କରିବେ ଫଳ ବିପରୀତ ହୋଇଗଲା ସେଥିପାଇଁ ସାବଧାନ କରୁଛନ୍ତି ଯେପରି ଅଯଥାରେ ବଜ୍ରପାତ ନହୁଏ ଉପନିଷଦରେ ଆଉ ଗୋଟିଏ ଜାଗାରେ ଅଛି ଯେଉଁ ଦେବତାଙ୍କୁ ଆହୁତି ଦେଉଛନ୍ତି ତାଙ୍କୁ ନ ଜାଣି ଯଦି ଆହୁତି ଦିଅ ତେବେ ତୁମର ମୁଣ୍ଡ କଟିଯିବ ଏହି ଭୟଙ୍କର କଥା ଶୁଣି ହତା ଆହୁତି ଦେବା ବନ୍ଦ କରିଦେଲେ ପୁରୋହିତମାନେ ଦଳ ଦଳ ହୋଇ ଯଜ୍ଞରୁ ବିରତ ହେଲେ ଯଜ୍ଞ ବନ୍ଦ ହୋଇଗଲା ଏତେ ଗଳମାଳ ସମାଧାନ କରି ନିଖୁଣ ଭାବରେ କର୍ମ କରିବା ସହଜ ନୁହେଁ ଗୀତାରେ କହିଛନ୍ତି ଧୂମେନା ବ୍ରିୟତେ ବହ୍ନି ଯଥାଦର୍ଶ ମଲେ ନଚୟ ୟୋଲେନା ବୃତହ ଗର୍ଭସ୍ତଥା ତେନେଦମ୍ ଆବୃତମ୍ ମନୁଷ୍ୟର ସମସ୍ତ କର୍ମ ଦଶ ଦ୍ୱାରା ଆଚ୍ଛନ୍ନ ଯେପରି ଅଗ୍ନି ଧୂଆଁ ଦ୍ୱାରା ଆଚ୍ଛନ୍ନ ନିର୍ଦ୍ଧୁମ ଅଗ୍ନି ହୁଏ ନାହିଁ ଠାକୁର ସେଥିପାଇଁ କର୍ମଯୋଗର ମାର୍ଗ ପରିତ୍ୟାଗ କରି ଭକ୍ତିଯୋଗ ଆଶ୍ରୟ କରିବା ପାଇଁ କହିଛନ୍ତି ଭକ୍ତି ପଥରେ କାମ୍ୟ ହେଉଛି ଭକ୍ତି ଭଗବାନଙ୍କର ପ୍ରୀତି ସମ୍ପାଦନ କରିବା ଭକ୍ତର ଲକ୍ଷ୍ୟ ସକର୍ମଣା ତମଭ୍ୟର୍ଚ୍ୟ ସିଦ୍ଧି ବିନ୍ଦତି ମାନବ ନିଜ କର୍ମ ଦ୍ୱାରା ଭଗବାନଙ୍କର ଆରାଧନା କରି ମନୁଷ୍ୟ ସିଦ୍ଧି ଲାଭ କରେ ଏଠାରେ କର୍ମଫଳରେ ବଦ୍ଧ ହେବାର ପ୍ରଶ୍ନ ନାହିଁ କାରଣ କର୍ମର ଫଳ ନିଜ ପାଇଁ ରଖୁନାହିଁ ଭଗବାନଙ୍କ ଶ୍ରୀଚରଣରେ ସମର୍ପଣ କରୁଛି ଭକ୍ତର ସମସ୍ତ କର୍ମ ଭଗବାନଙ୍କର ପ୍ରୀତି ସମ୍ପାଦନ ପାଇଁ କାମନା ରଖି କର୍ମ କଲେ ତାହାର ଫଳ ଭୋଗ କରିବାକୁ ହୁଏ ଦୃଷ୍ଟାନ୍ତ ଦେଉଛନ୍ତି ଶ୍ରାଦ୍ଧ ଉପଲକ୍ଷେ ଜଣଙ୍କ ଘରେ ଭଜି ହେଉଥିଲା ଗୋଟିଏ କସାଇ ସେହି ରାସ୍ତାରେ ଯାଉଥିଲା ଭୋକ ଲାଗିବାରୁ ସେ ମଧ୍ୟ ସେଠାରେ ଖାଇବା ପାଇଁ ବସିଗଲା ପରେ ଯେତେବେଳେ ସେ ଗ ହତ୍ୟା କଲା ତାହାର ପାପର ଅଂଶ ସେହି ଶ୍ରାଦ୍ଧ କରିଥିବା ବ୍ୟକ୍ତିଟିକୁ ଭୋଗ କରିବାକୁ ହେଲା କାରଣ ସେହି ଶ୍ରାଦ୍ଧ କାର୍ଯ୍ୟର ପଶ୍ଚାତରେ ତା'ର କାମନା ଥିଲା ଏଠାରେ ଆମମାନଙ୍କର ଏହି କର୍ମକାଣ୍ଡର ବିଷୟଟି ଟିକିଏ ଭଲ କରି ବୁଝିନେବା ଦରକାର ବେଦରେ କର୍ମ କରିବା ପାଇଁ କହୁଛନ୍ତି କିନ୍ତୁ ସତର୍କତାର ସଙ୍ଗେ କରିବା ପାଇଁ କହୁଛନ୍ତି ଯଦ୍ଵାରା ତ୍ରୁଟି ବିଚ୍ୟୁତି ନ ହୁଏ ଯଜ୍ଞାନୁଷ୍ଠାନ ସମୟରେ ଯିଏ ପ୍ରତ୍ୟକ୍ଷ ଭାବରେ ଯଜ୍ଞ କାର୍ଯ୍ୟରେ କୌଣସି ଅଂଶଗ୍ରହଣ କରନ୍ତି ନାହିଁ ସେ ସେଠାରେ ଧ୍ୟାନ କରନ୍ତି ଧ୍ୟାନ କରି ଯଜ୍ଞର ବିଘ୍ନ ସେ ଦୂର କରନ୍ତି ତାହାଙ୍କୁ ବ୍ରହ୍ମା କୁହନ୍ତି ସେ ଋତ୍ତିକମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ଯଜ୍ଞବିତ୍ ସେ ଏତେ ଉଚ୍ଚସ୍ତରର ହେବେ ଯେ ତାଙ୍କର ଚିନ୍ତା ଦ୍ୱାରା ହିଁ ଯଜ୍ଞର ସବୁ ବିଘ୍ନ ଦୂରେଇଯିବ କର୍ମକାଣ୍ଡ ଏତେ ଜଟିଳ ঠাকুৰে এবাৰ ভক্ত কওঁ ঈশানক দেখিলি কাই কিনা কণ কৈছ পাঁচ মাছ পুৰস্ক কৰিলে গোটাই কাণ্ড কৰ আচৰিত মাৰ্গৰ ত্ৰুটি টিকক তামনাৰে তলি ধৰি ঈশান এতে তপশ্চৰ্যা কৰি কিন্তু ঠাকুৰে দেখিলে এতেে জপতপ দ্বাৰা আধ্যাত্মিক জীৱনৰে যেতিয়া উন্নতি কৰিব কথা তাহিবি হৈ ଏତେ ଜପତପ କେବଳ ଅନୁଷ୍ଠାନ ରୂପରେ ନ କରି ଯଦି ଅନୁରାଗ ସହିତ କରାହୋଇଥାନ୍ତା ତାହେଲେ ଅନେକ ଫଳ ହୋଇଥାନ୍ତା ଥରେ ଜଣେ ସାଧୁ ଶ୍ରୀ ଶ୍ରୀ ମା'ଙ୍କୁ କହୁଛନ୍ତି ମା ତନ୍ତ୍ରରେ କୁହାଯାଇଛି ଲକ୍ଷ୍ୟ ପୁରସ୍କରଣ କଲେ ସିଦ୍ଧି ଲାଭ ହୁଏ ମୁଁ ତାହାଠାରୁ ଆହୁରି ବେଶୀ କଲି କିନ୍ତୁ କାହିଁ କିଛି ତ ହେଲା ନାହିଁ ମା ହସି ହସି କହିଲେ ବାବା ତୁମେ ସନ୍ନ୍ୟାସୀ ତୁମର ପୁଣି ଏତେ ସଂକଳ୍ପ ବିକଳ୍ପ କ'ଣ মা শাস্ত্র পড়ি না সাধারণ ভাব উত্তরটি দে যাহার ভাব হচ্ছে সন্ন্যাসী সংকল্প বিকল্প রহিত হয়ে কাম করবে সুতরাং ফল কী হলানা এই প্রশ্ন করা তা উচিত নুহে এ কেবল সন্ন্যাসীপ নুহে ভক্ত পক্ষে প্রযোজ্য ভক্তপর সর্বসংকল্প পরিত্যাগী হবে তেবে নৈমিত পূজার বিধি অ ଆରମ୍ଭ କରିବା ସମୟରେ ସଂକଳ୍ପ କରିବାକୁ ହୁଏ ସେହି ସଂକଳ୍ପ ଦୁଇ ପ୍ରକାରର ଗୋଟିଏ ଏହି ପୂଜା ଦ୍ୱାରା ଏହି ଫଳ ହେଉ କିନ୍ତୁ ଯେଉଁମାନେ ଟିକେ ବୁଦ୍ଧିମାନ ସେମାନେ କୁହନ୍ତି ଶ୍ରୀଭ ଶ୍ରୀ ଭଗବତ ପ୍ରୀତି କାମହ ଭଗବାନଙ୍କର ପ୍ରୀତି କାମନା ପାଇଁ ପୂଜା କରୁଛି ଫଳ ଲାଭ ପାଇଁ ନୁହେଁ ଈଶ୍ୱରଙ୍କର ପ୍ରୀତି ପାଇଁ କର୍ମ କଲେ କର୍ମର ଫଳ ଭୋଗ କରିବାକୁ ହୁଏ ନାହିଁ କର୍ମର ଫଳ ହିଁ ମୁଖ୍ୟ ସମସ୍ୟା ନିଷ୍କାମ କର୍ମମାନେ ଏହିପରି କର୍ମ ତାହେଲେ ତାହା ଭିତରେ କେଉଁ ପ୍ରେରକ କାରଣ ଥାଏ ଭଗବାନଙ୍କର ପ୍ରୀତି ସମ୍ପାଦନ ଏହା ହିଁ କାରଣ ଭକ୍ତର ଯଦି ଏଥିରେ ରୁଚି ନ ହୁଏ ତାହେଲେ କେଉଁଥିରେ ହେବ ଏହା ନିଶ୍ଚୟ କର୍ମ ପାଇଁ ପ୍ରେରଣା ଯୋଗାଇବ ଯଦିଓ ମୀମାଂସକମାନେ ଏଠାରେ ମଧ୍ୟ ହିସାବ କରି କହନ୍ତି ସେଠାରେ ମଧ୍ୟ ଏହି ଉଦ୍ଦେଶ୍ୟ ଅନ୍ତର୍ନିହିତ ଥାଏ ଯେ ଭଗବାନଙ୍କ ଏହି କର୍ମର ଫଳ ସହସ୍ର ଗୁଣରେ ଫେରାଇଦେବେ ଠାକୁରଙ୍କ ମତରେ ଏହି ପ୍ରକାର ହୀନ ବୁଦ୍ଧି ସହିତ କର୍ମକାଣ୍ଡ ପରିଚାଳିତ ହେଲେ ତାହା ଅତ୍ୟନ୍ତ ଦଶାବହ ଭଗବାନଙ୍କ ପ୍ରୀତି ପାଇଁ କିମ୍ବା କର୍ତ୍ତୃତ୍ୱ ବୁଦ୍ଧି ରହିତ ହୋଇ ଯଦି କର୍ମ କରାଯାଏ ତାହେଲେ ସେହି କର୍ମ ଦଶଯୁକ୍ତ ହୁଏ ନାହିଁ କର୍ମଫଳ ଏଡ଼ାଇବାର ଏହି ଦୁଇଟି ଉପାୟ ରହିଛି ଅଧର ଡେପୁଟି ମାଜିଷ୍ଟ୍ରେଟ୍ ହିସାବୀ ମଣିଷ ଅନ୍ୟର ଭଲ ମନ୍ଦ ବିଚାର କରନ୍ତି ଠାକୁରଙ୍କର ମଧ୍ୟ ଟିକିଏ ବିଚାର କରୁଛନ୍ତି କହୁଛନ୍ତି ଆମମାନଙ୍କ ସମ୍ମୁଖରେ ଈଶାନଙ୍କୁ ଏତେ କଥା କହିବା ଭଲ ହୋଇନାହିଁ ଠାକୁର କହୁଛନ୍ତି ତାହା କ'ଣ ସେ ଜାପକ ଲୋକ ତା'ର ଏଥିରେ କ'ଣ ଅଛି ଠାକୁର ଇଶାନଙ୍କୁ ଖୁବ୍ ଛଟ କରି ଦେଖାଉନାହାନ୍ତି କିମ୍ବା ତାଙ୍କୁ ହେୟ ପ୍ରତିପନ୍ନ କରୁନାହାନ୍ତି ଇଶାନ ଯେପରି ଏହି କର୍ମଜନିତ ଦଶରୁ ମୁକ୍ତ ହୋଇପାରନ୍ତି ସେଥିପାଇଁ ତାଙ୍କର ତ୍ରୁଟିଗୁଡ଼ିକ ଦେଖାଇ ଦେଉଛନ୍ତି ଯଦ୍ଵାରା ସେ ଆହୁରି ଉନ୍ନତ ହୋଇପାରନ୍ତି পুনি ঈশানৰ গুণগুড়িক সৰ্বসমক্ষৰ উল্লেখ কৰুব দানি পুনি দেখ খুব জপতপ কৰে কয় তাৰ কিছু ক্ষণ চুপ ৰ ঠাকুৰে হঠাৎ অধৰ উদ্দেশ্য কৰি কৈছিল তুম মানৰ জগ অ ভগ উভ অ যে অধৰং পাৰি ভক্ত সেই সৰ্বত্যাগী নুহেঁতে ଠାକୁରେ ସେମାନଙ୍କୁ ସର୍ବତ୍ୟାଗର ଉପଦେଶ ଦେଉନାହାନ୍ତି ସେମାନଙ୍କୁ ସଂଯତ ହୋଇ ଭୋଗ କରିବାକୁ କହୁଛନ୍ତି ତାହେଲେ ସେମାନଙ୍କୁ ଭୋଗ ଉଚୃଙ୍ଖଳ କରିବ ନାହିଁ ଭୋଗ କରିବେ କିନ୍ତୁ ଜଗରେ ରହି ଭୋଗ କରିବେ ଅର୍ଥାତ୍ ଭଗରେ ମଗ୍ନ ରହି ଜୀବନର ପ୍ରକୃତ ଉଦ୍ଦେଶ୍ୟ ଭୁଲିଯିବେ ନାହିଁ ସାଧାରଣ ମଣିଷ ପ୍ରାୟ ଏହି ପର୍ଯ୍ୟାୟର ସମ୍ପୂର୍ଣ୍ଣ ରୂପେ ଭୋଗ ପରିତ୍ୟାଗ କରିବେ ଏପରି କେତେଜଣ ଲୋକ ଅଛନ୍ତି ଦେହଧାରୀ ମାତ୍ରେ ହିଁ ଅଳ୍ପ ବହୁତ ତ୍ୟାଗ ଓ ଭଗର ସମନ୍ୱୟ କରି ଚଳେ ତେବେ କମ୍ ବେଶୀ ଏହି ମାତ୍ର ସେମାନଙ୍କୁ ସମସ୍ତଙ୍କୁ ହିଁ ସର୍ବତ୍ୟାଗର ଉପଦେଶ ଦେଲେ ପରିଣାମରେ କ'ଣ ହେବ ହୁଏତ ସେମାନେ ଆଦର୍ଶ ସମ୍ବନ୍ଧରେ ଶ୍ରଦ୍ଧା ହରାଇବେ ନହେଲେ ନିଜକୁ ଅନଧିକାରୀ ମନେକରି ଆତ୍ମବିଶ୍ୱାସ ହରାଇବେ ଯିଏ ଯେଉଁ ଅବସ୍ଥାରେ ଅଛି ତାକୁ ଉତ୍ସାହ ଦେଇ ସେଠାରୁ ଆଗେଇ ନେବାକୁ ହେବ ତାକୁ କହିବାକୁ ହେବ ତୁମର ଯାହା ଅଛି তাহ'ল কিন্তু আগেই যাব পাৰিব সেই কাঠুৰিয়াৰ হীৰা খি পাই ভৰি মনুষ্যিকি কৰি আগে যাই পাৰে ত'লে সেই দিনে হীৰা খিৰ সন্ধান পাৰ একা বেলেকে সৰ্বত্যাগ গোটেই কথাৰে হে নাহি তাক পাদে পাদে কৰি লক্ষ্য মাৰ্গৰে আগেই যাব হ'ব আম মানৰ শাস্ত্ৰৰে অঁ অৰুন্ধতি ন্যায় অৰুন্ধতি নক্ষত্ৰ এতিয়া ছট যে খি পাই কঠিন ସେଥିପାଇଁ ଅରୁନ୍ଧତିକୁ ଦେଖାଇବା ସମୟରେ ପ୍ରଥମେ ସପ୍ତର୍ଷି ମଣ୍ଡଳକୁ ଦେଖାଇ ଦିଆଯାଏ ତାପରେ ଲାଞ୍ଜ ଆଡ଼ୁ ତୃତୀୟ ନକ୍ଷତ୍ର ବଶିଷ୍ଠକୁ ଦେଖାଇବାକୁ ହୁଏ ତାହା ଦେଖିବାକୁ ପାଇଲେ କୁହାଯାଏ ଖୁବ୍ ଭଲ କରି ଦେଖ ତା ପାଖରେ ଛୋଟ ଗୋଟିଏ ନକ୍ଷତ୍ର ଦେଖାଯାଉଛି ସେତେବେଳେ ସେହି ଦିଗରେ ଦୃଷ୍ଟି ଦେଇ ଅରୁନ୍ଧତିଙ୍କୁ ଦେଖିହୁଏ ହଠାତ୍ କରି ଅରୁନ୍ଧତି ନକ୍ଷତ୍ରକୁ ଦେଖାଇଲେ ଖୋଜି ମିଳିବ ନାହିଁ ସେଥିପାଇଁ ଧୀରେ ଧୀରେ ଉପଦେଶ କରାଯାଉଛି ସେହିପରି ଯାହା ଭିତରେ କାମନା ବାସନା ଭରି ରହିଛି ତାକୁ ଯଦି କୁହାଯାଏ ସବୁ ତ୍ୟାଗ କର ତାହେଲେ ତାହାର ଉନ୍ନତି ହେବ ନାହିଁ ସେଥିପାଇଁ କହୁଛନ୍ତି ଭୋଗ କରୁଛ କର କିନ୍ତୁ ଟିକିଏ ନିୟନ୍ତ୍ରଣ ରଖି ଭୋଗ କର ସୁତରାଂ ମନୁଷ୍ୟକୁ ଧୀରେ ଧୀରେ ଗୋଟିଏ ପାଦ ଗୋଟିଏ ପାଦ କରି ଆଗେଇ ନେଇଯିବାକୁ ହେବ ଏହା ହେଲା ଶାସ୍ତ୍ରର ନିର୍ଦ୍ଦେଶ ଏବଂ ଠାକୁର ମଧ୍ୟ ଏଠାରେ ପ୍ରଥମେ ଇଶାନଙ୍କୁ ଓ ପରେ ଅଧରଙ୍କୁ ଲକ୍ଷ୍ୟ କରି ସେହି କଥା ହିଁ ऊचन्ति ॐ निरञ्जनं नित्यमनन्तरूपं भक्तानुकम्पाधितविग्रहं वै ईषावतारं परमेशमिड्यं तं रामकृष्णं शिरसा नमामि